ଆଜି ସନ୍ଧ୍ୟାରୁ ବର୍ଷା ଆରମ୍ଭ। ଅବପାତରେ ପରିଣତ ହେଲା ଲଘୁଚାପ। ଭାରତୀୟ ପାଣିପାଗ ବିଭାଗର ସୂଚନା। ପାରାଦୀପଠାରୁ 630 କିମି ଦୂର ବଙ୍ଗୋପସାଗରରେ ହୋଇଛି କେନ୍ଦ୍ରୀଭୂତ। ଅବପାତରେ ପରିଣତ ହେଲା ଲଘୁଚାପ। ଭାରତୀୟ ପାଣିପାଗ ବିଭାଗର ସୂଚନା। ପାରାଦୀପଠାରୁ 630 କିମି ଦୂରରେ ବଙ୍ଗୋପସାଗରରେ ହୋଇଛି କେନ୍ଦ୍ରୀଭୂତ। ଆସନ୍ତାକାଲି ସୁଦ୍ଧା ଏହା ବାତ୍ୟାରେ ପରିଣତ ହେବ ବୋଲି ପୂର୍ବାନୁମାନ କରାଯାଇଛି। ତେବେ ବଙ୍ଗୋପସାଗରରେ ସୃଷ୍ଟି ହେଲା ଅବପାତ। ସୃଷ୍ଟି ହୋଇଥିବା ୱେଲମାର୍କ ଲୋ ପ୍ରେସର ଅବପାତରେ ପରିଣତ ହୋଇଛି। ବର୍ତ୍ତମାନ ଏହି ଅବପାତ ପଶ୍ଚିମ ଉତ୍ତର ପଶ୍ଚିମକୁ ଘଣ୍ଟା ପ୍ରତି 6 କିଲୋମିଟର ବେଗରେ ଆଗକୁ ବଢୁଛି। ଏହା ପୂର୍ବ ବଙ୍ଗୋପସାଗରରେ କେନ୍ଦ୍ରୀଭୂତ ରହିଛି। ପାରାଦୀପ ଠାରୁ ଦକ୍ଷିଣ ପୂର୍ବକୁ 700 କିଲୋମିଟର ଦୂରରେ ରହିଛି। ସାଗର ଦ୍ୱୀପପୁଞ୍ଜରୁ 750 କିଲୋମିଟର ଦକ୍ଷିଣ ପୂର୍ବରୁ ରହିଛି। ସମବାତ୍ୟା ବାତ୍ୟା ଦାନାକୁ ଦୃଷ୍ଟିରେ ରଖି ରାଜ୍ୟ ସରକାର 14ଟି ଜିଲ୍ଲାରେ 3 ଦିନିଆ ସ୍କୁଲ ଛୁଟି ଘୋଷଣା କରିଛନ୍ତି। କାଲିଠୁ 25 ତାରିଖ ପର୍ଯ୍ୟନ୍ତ ସକାଳ ମଧ୍ୟମରେ ଉପକୂଳ ଅତିକ୍ରମ କରିବ। ସମବାତ୍ୟା ବାତ୍ୟା ଦାନାକୁ ଦୃଷ୍ଟିରେ ରଖି ରାଜ୍ୟ ସରକାର 14ଟି ଜିଲ୍ଲାକୁ 3 ଦିନିଆ ସ୍କୁଲ ଛୁଟି ଘୋଷଣା କରିଛନ୍ତି। ବାତ୍ୟା ଦାନାକୁ ନେଇ ସାରା ଓଡ଼ିଶାରେ ଭୟ ଦେଖାଯାଉଛି। ଭିତରକନିକାର ଧାମରା ଭିତରେ ଏହି ବାତ୍ୟା ଲ୍ୟାଣ୍ଡ କରିବ ବୋଲି ଅନୁମାନ କରି ପାଣିପାଗ ବିଭାଗ ଏହା ବ୍ୟତୀତ ଆସନ୍ତା 26 ତାରିଖ ପାଇଁ ରାଜ୍ୟରେ ଅନେକ ଜିଲ୍ଲାକୁ ସତର୍କ କରିବାକୁ ରାଜ୍ୟ ସରକାର ଅନୁମୋଦନ କରିଛନ୍ତି। ଏହି ଦିନ ପ୍ରବଳ ବର୍ଷା ହେବ ନେଇ 7ଟି ଜିଲ୍ଲାକୁ ଅରେଞ୍ଜ ୱାର୍ଣ୍ଣିଂ କରାଯାଇଛି। 24 ଏବଂ 25 ତାରିଖ ସୁଦ୍ଧା ବାତ୍ୟା ଦାନା ଲ୍ୟାଣ୍ଡଫଲ୍ କରିବ ବୋଲି କହିଛି ପାଣିପାଗ ବିଭାଗ। ଆଇଡିଏମ୍ ପକ୍ଷରୁ ଦିଆଯାଇଥିବା ଗତିପଥ ଉପରେ ଅନୁଶୀଳ ପରେ ଜଣାଯାଇଛି ଯେ ଏହା ପୁରୀର ସାଗର ଦ୍ୱୀପ ମଧ୍ୟରେ ଲ୍ୟାଣ୍ଡ କରିପାରେ ବୋଲି। ତେବେ ଏହା ପ୍ରଭାବ ରାଜ୍ୟ ସରକାର ପ୍ରାୟ 7ଟି ଜିଲ୍ଲା ପ୍ରଭାବ ବର୍ଷା ହେବ ବୋଲି ସମ୍ଭାବନା କରିଛି। କେନ୍ଦୁଝର ମାଲକାନଗିରି ଏହିସବୁ ଜିଲ୍ଲାରେ ବର୍ଷା ହେବ। ଅନୁଗୁଳ ଏବଂ ଖୋର୍ଦ୍ଧା 24 ତାରିଖରେ ପ୍ରତି ପ୍ରବଳ ବର୍ଷା ହେବ ବୋଲି ଆସନ୍ତା 24 ଓ 25 ସକାଳ ମଧ୍ୟରେ ସମ୍ଭାବନା। ମୋ ଚ୍ୟାନେଲରେ ନୂଆ ଆସିଥିଲେ ସବସ୍କ୍ରାଇବ୍ ଆଣ୍ଡ ବେଲ୍ ଆଇକନକୁ ଦବାଇ ଦିଅନ୍ତୁ। ଧନ୍ୟବାଦ।